ଯୋଉ ଝିଅମାନେ ତାଙ୍କ କଥାରେ ରାଜି ହୁଅନ୍ତି ଯେ ସେମାନଙ୍କୁ ସେମାନେ ବ୍ୟାନ୍ କରିଦିଅନ୍ତି ନିଜର ପାୱାର୍ସ ୟୁଜ୍ କରିକି, ଆଉ ତାଙ୍କୁ କାମ ଦିଅନ୍ତି ନାହିଁ। ତାଙ୍କ ଭିତରୁ ଦ୍ୱୈପାୟନ ମଜୁମଦାର ବି ଜଣେ ଥିଲେ, ମୁଁ ତାର ଶିକାର ହେଇଛି। ଏବଂ ମୁଁ ଗୋଟେ ଡିଓଟି ବୋଲି ଶୋ କରୁଥିଲି, ଯେହେତୁ ମୁଁ ତାଙ୍କର ଅଫର କୁ ଆକ୍ସେପ୍ଟ କରିନଥିଲି, ଗୋଟେ ଦିନରେ ସେମାନେ ମତେ ଶୋ ରୁ ରିପ୍ଲେସ କରିଦେଇଥିଲେ, ମୋ ଜାଗାରେ ଆଉ ଜଣେ ଆର୍ଟିଷ୍ଟ କୁ ନେଇ ଆସିଥିଲେ। ଭଗବାନ ଅଛନ୍ତି, ଜଗନ୍ନାଥ ପ୍ରଭୁ ଅଛନ୍ତି, କିନ୍ତୁ ଭଗବାନ ଅଛନ୍ତି ସେମ ଲୋକଙ୍କ ନାଁରେ ଆଉ ଥରେ ଆଉ ଜଣେ ତାଙ୍କରି ଅଫିସରୁ କେସ୍ ଦେଇଛନ୍ତି, ଏବଂ ଜଣଙ୍କର ଚାକିରି ପଳେଇଛି ଦ୍ୱୈପାୟନ ମଜୁମଦାର। ମୁଁ ଅପେକ୍ଷା କରିଛି ସତ କେତେବେଳେ ବାହାରକୁ ଆସିବ। ଆଉ ପ୍ରତୀକ ସିଲ, ଦ୍ୱୈପାୟନ ମଜୁମଦାର, ଟୁଟୁ ନାୟକ, ବହୁତ ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଚାଟିବା, ମାନେ ଯଦି ଆମେ ତାଙ୍କୁ ଚାଟିବୁ ତାହେଲେ ତାଙ୍କୁ ସେଟା ଭଲ ଲାଗେ, ରାଦର ଦେନ୍ ସେମାନେ ଗୋଟେ ଆର୍ଟିଷ୍ଟର ଗୋଟେ ଭଲ ପ୍ରଫେସନାଲ ସ୍କିଲ୍ସ, ଆକ୍ଟିଂ ସ୍କିଲ୍ସ ସେମାନେ ଦେଖିବାକୁ ପ୍ରିଫର କରନ୍ତିନି। ସେମାନେ ପ୍ରିଫର କରନ୍ତି କି ତାଙ୍କ ସହିତ କିଏ ହସିକି ଦିପଦ ଭଲରେ କଥା ହେବ, ଯିଏ ତାଙ୍କର ଯେତେ ଲିକ୍ କରିବ ସେମାନେ ତାଙ୍କୁ ସେତିକି ଭଲ ପ୍ରିଫରେନ୍ସ ଦିଅନ୍ତି। ତ ମତେ ଲାଗୁଛି ନାୟକର କଥା ଶୁଣି, ଟୁଟୁ ନାୟକର କଥା ଶୁଣିକି ଯୋଉମାନେ ବି ମତେ ସିନେମାରୁ କାଢିଛନ୍ତି, କି ଯୋଉମାନେ ବି ମତେ କାମ ଦେଇନାହାନ୍ତି, ଯୋଉମାନେ ମୋଠୁ ମୋ କାମ ନେଇ ଯାଇଛନ୍ତି, ସେମାନେ ମଧ୍ୟ ସେହିପରିକା ଲୋକ ହେଇଥିବେ। ସେଥିପାଇଁ ସେମାନେ ଏଇଭଳିଆ ଲୋକଙ୍କ କଥା ଶୁଣିକି ଅନ୍ୟ ଜଣଙ୍କୁ ନ ଜାଣିକି ତାଙ୍କୁ ଜଜ୍ କରିକି ତାଙ୍କ କାମ ନେଇଯାଆନ୍ତି। ମତେ ଅଫର କରିଥିଲେ ଦେଖା ହବା ପାଇଁ ଗୋଟେ କ୍ଲବରେ, ଭୁବନେଶ୍ୱର କ୍ଲବ, ମୁଁ ମନା କରିଦେଇଥିଲି ଯେହେତୁ ରାତି 10ଟା ବାଜିଥିଲା। ସେତେବେଳେ ମୋର ଆଉ ଗୋଟେ ସିନେମାର ସୁଟିଂ ଚାଲିଥିଲା, ହାଇ କୃଷ୍ଣ, ମନୋଜ ମିଶ୍ରଙ୍କର। ତ ଯେତେବେଳେ ମୁଁ ମନା କରିଦେଇଥିଲି, ତା ପରଦିନ ମୁଁ ସେ ପ୍ରୋଜେକ୍ଟରୁ ଆଉଟ ହେଇଯାଇଥିଲି। ଆଉ ମୁଁ ଆଉଟ ହେଇଗଲା ପରେ ମୁଁ ଶୁଣିବାକୁ ପାଇଲି କି ସିଏ ସମସ୍ତଙ୍କୁ ବୁଲି ବୁଲି ଯାଇକି ମୋର ପର୍ସନାଲ ଲାଇଫ ଭିତରେ, ମୋର ମୁଁ କାହା ସହ କଣ ଅଛି, ମୋର ବନ୍ଧୁମାନଙ୍କୁ ନେଇକି, ମୋର ସାଙ୍ଗମାନଙ୍କୁ ନେଇକି ସେ ବହୁତ ହି ଗନ୍ଧିଆ ଭାବରେ ଲୋକମାନଙ୍କୁ କହିଛନ୍ତି, ଯୋଉଥିପାଇଁ କି ମୋର ବହୁତ ସାରା କାମ ପଡି, ମାନେ ମୋର 2-3ଟା ସିନେମା ମୁଁ କରିପାରିଲିନି। ମୋ ସହ ଯାହା ହେଇଛି, ମୋ ସହ ସେ ଯାହା କରିଛନ୍ତି, ମତେ ଯେତିକି ଜାଗାରେ ସେ ମୋର କ୍ୟାରେକ୍ଟର କୁ ଗୋଟେ ଅଲଗା ୱେରେ ରିପ୍ରେଜେଣ୍ଟ କରିଛନ୍ତି, ମୋର ଯେତିକି କାମ ତାଙ୍କ ପାଇଁ ଯାଇଛି, ମୁଁ ସେଇ ବିଷୟରେ ଆଜ୍ଞା କହିପାରିବି ଯାହା ମୋ ସହିତ ହେଇଛି। ମୁଁ ଅନ୍ୟ ତା ବ୍ୟତୀତ ଅନ୍ୟ କୌଣସି କଥା କହିପାରିବି ନାହିଁ। ଖାଲି ଟୁଟୁ ନାୟକ ନୁହେଁ, ଏମିତି ବହୁତ ଜଣ ଅଛନ୍ତି ଯୋଉମାନଙ୍କର ମୋ ସହିତ ମୁହାଁମୁହିଁ ହେଇଛି, ଆଉ ଯୋଉମାନଙ୍କର ମୋ ସହିତ ଏବେ ବହୁତ ହି ଅଧିକ ପ୍ରୋବ୍ଲେମ୍ସ ଚାଲିଛି, ମୁଁ ସେ ସମସ୍ତଙ୍କ ନାଁ କହିପାରିବି, ମତେ କାହା ନାଁ ନବାରୁ ଡର ନାହିଁ। ନାଇଁ ଆଜ୍ଞା, ମୁଁ ତାଙ୍କ ସହ ତାପଠୁ କଥା ହେଇନି, କାହିଁକି ନା ଯୋଉ ମଣିଷ ମତେ ନ ଜାଣିକି ଠିକସେ ମତେ ଜଜ୍ କରେ କି ମୋ ପଛରେ ଗପେ, ମୁଁ ସେମାନଙ୍କ ସହିତ କଥା ହବାକୁ ପ୍ରିଫର ହିଁ କରେନି, କାହିଁକି ନା ମୋ ପାଇଁ ମୋ ମେଣ୍ଟାଲ ପିସ୍ ଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ସେ ବର୍ଷେ ମୁଁ କେମିତି ମାନେ କାଟିଛି, କାହିଁକି ନା କାମକୁ ମୁଁ ବହୁତ ଭଲ ପାଏ, କାମ କରିବାକୁ ମତେ ବହୁତ ଭଲ ଲାଗେ, ଆଉ ମୋ ପାଇଁ ସେଟା ଗୋଟେ ବହୁତ ହି ବଡ ଟ୍ରମା ଥିଲା, କିନ୍ତୁ ଏବେ ମୁଁ ଓଭରକମ୍ କରିସାରିଛି ସେ ଜାଗାରୁ। ମୁଁ ଓଡ଼ିଶାରୁ ଆସିକି ହାଇଦ୍ରାବାଦରେ କାମ କରୁଛି, ଭଲ ଜାଗାରେ କାମ କରୁଛି, ତ ଏବେ ମୁଁ କହିପାରିବି।